Hello everyone, welcome back to my another mini vlog। ତ ସାଙ୍ଗମାନେ, ଆଜି ମୋତେ ଏତେ ବଡ଼ ଗୋଟେ ସରପ୍ରାଇଜ୍ ମିଳିବ ବୋଲି ମୁଁ କେବେ ବି ଭାବିନଥିଲି। ତ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ସେ ସରପ୍ରାଇଜ୍ ବିଷୟରେ କହୁଛି। ଆକ୍ଚୁଆଲି ଆଜି ଥିଲା ସଣ୍ଡେ ଆଉ ସଣ୍ଡେରେ ମୋର ସେମିତି କିଛି ବି ପ୍ରୋଗ୍ରାମ୍ ନଥିଲା, କାହିଁକି ନା ରିମାର ଥିଲା ଡ୍ୟୁଟି ଆଉ ରଶ୍ମି ତାଙ୍କ କଲେଜରୁ ପଳେଇଥିଲା ପିକନିକ୍। ସୋ ମୁଁ ମନ ଦୁଃଖରେ ରୁମ୍ରେ ଶୋଇ ହିଁ ଥିଲି ଆଉ ଶୋଇ ଶୋଇକି ଭାବୁଥିଲି କି ସମସ୍ତେ କେତେ ବଢ଼ିଆ ବୁଲିବାକୁ ଯାଉଛନ୍ତି ଏପଟେ ସେପଟେ ଆଉ ମୁଁ ଗୋଟେ ଯିଏକି ସଣ୍ଡେରେ ଛୁଟି ଥାଇକି ବି ରୁମ୍ରେ ହିଁ ଶୋଇଛି। ଆଉ ଠିକ୍ ସେତିକିବେଳେ ମୋ ନାନୀର ମୋ ପାଖକୁ ଗୋଟେ କଲ୍ ଆସିଲା ଆଉ ସେ ମୋତେ କହିଲା କି ମୁଁ ବାରିପଦା ଯାଉଛି ତୋତେ ଦେଖା କରିବା ପାଇଁ ଆଉ ତୁ ରେଡ଼ି ହେଇକି ଥା, ଆମେ ଯିବୁ ଲଞ୍ଚ କରିବା ପାଇଁ। ଆଉ ମୁଁ ସେଇଟା ଶୁଣିକି ଖୁସିରେ ଫାଷ୍ଟ 2 ମିନିଟ୍ ନାଚିଦେଲି, ତାପରେ 2 ମିନିଟ୍ରେ ରେଡ଼ି ହେଇଗଲି। ଦେନ୍ ସେମାନେ ଆସିକି ମୋ ପାଖରେ ପହଞ୍ଚିଗଲେ ଆଉ ଆମେ ମିଶିକି ଚାଲିଲୁ ନମସ୍ତେ ବାରିପଦା ଲଞ୍ଚ କରିବା ପାଇଁ। ଆଉ ଆସୁ ଆସୁକା ଏଇଠି ଚାଲିଲା ଫଟୋ ସୁଟ୍। ତ ଫଟୋ ଦୁଇଟା ଉଠେଇକି ଆମେ ଚାଲିଲୁ ଭିତରକୁ। ତ ସାଙ୍ଗମାନେ, ଗୋଟେ କଥା କହିବି, ଲାଇଫ୍ରେ ବଡ଼ ଭଉଣୀ ଥିବା ବହୁତ ହି ଜରୁରୀ, କାହିଁକିନା ଆପଣଙ୍କର ଛୋଟ ବଡ଼ ସବୁ କଥା ଆପଣମାନେ ସେୟାର କରିପାରିବେ ଆଉ ବଡ଼ ଭଉଣୀ ଆପଣଙ୍କୁ ବହୁତ ଭଲ ଭାବରେ ବୁଝିପାରନ୍ତି। ତ ଠିକ୍ ଅଛି, ଜ୍ଞାନ ଏତିକି ଥାଉ। ଏବେ ଆମେ ଚାଲନ୍ତୁ ଖାଇବା ଆଡ଼କୁ ଯିବା। ଖାଇବା ଅର୍ଡ଼ର ଦେଇ ଦେଇକି ଏଇଠି ଚାଲିଲା ଆମର ବାର୍ତ୍ତାଳାପ। ଆକ୍ଚୁଆଲି ଆମ ଦୁଇ ଭଉଣୀକୁ ଯଦି ଗୋଟେ ଦିନ, ମାନେ 24 ଘଣ୍ଟା ବି ଦେଇ ଦିଆଯାଏ, ତାହେଲେ ବି ଆମର ବାର୍ତ୍ତାଳାପ ସରିବନି। 24 କ'ଣ, 42 ଘଣ୍ଟା ଦେଲେ ବି ସରିବନି। କ'ଣ? ଏ ମା, ପୁରା ଡିଟୋ କାକୁଡ଼ି। ଆଉ ସେଇଟା କାକୁଡ଼ିଟା ହିଁ ତ। ଓ, ହଉ ହଉ, ମଜାମସ୍ତି ଏତିକି ଥାଉ। ଏବେ ଆସିଗଲା ଆମର ଖାଇବା। ଏବେ ଆମେ ଟିକେ ଖାଇବା ଉପରେ କନସେନ୍ଟ୍ରେଟ୍ କରିବା। ସାଙ୍ଗମାନେ, ଖାଇ ଖାଇ ମୁଁ ଦିନେ ସତରେ ଫାଟିଯିବି। ମାନେ ମୁଁ ଯେତେ ଭାବୁଛି କି ନାଇଁ, କାଲିଠୁ ମୁଁ ଡାଏଟ୍ କରିବି ଆଉ କିଛି ବି ଖାଇବିନି, ବାହାର ଖାଇବା ତ ଜମା ବି ଖାଇବିନି, ବଟ୍ ସେଇଟା ମୋ ଦେଇକି ହେଇପାରୁନି। ହଁ, କ'ଣ ଅଛି, ଗୋଟେ ହିଁ ଜୀବନ ତ, ସେଇଥିରେ ଖାଇ ପିଇ ମଜାମସ୍ତି କରିକି ହିଁ ମରିବି। ଏମିତି ନ ଖାଇ ନ ପିଇକି ଦୁର୍ବଳିଆ ହେଇକି ମରିବାଠୁ ଭଲ ତ ମୁଁ ସୁସ୍ଥ ସବଳ ହେଇକି ମରିବି। ତାପରେ ଖାଇ ପିଇ ସାରିକି ଆଉ ଟିକେ ଫଟୋ ବଗେରା ଉଠେଇଲୁ। ଦେନ୍ ଆମେ ପୁଣି ଚାଲିଲୁ ମୋ ରୁମ୍କୁ। ଏମାନେ ମୋତେ ଛାଡ଼ିକି ରୁମ୍ରେ ପୁଣି ଯିବେ ଘରକୁ ରିଟର୍ନ। ତ ଦେଖା ହବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗିଥିଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ତ ଟା ଟା।